Marang birat সকাল 9টা অপরাহ্ন 8টা পর্যন্ত এই বুথ মানে গ্রাম
ଆପଣମାନଙ୍କର ଆଶୁ ଚିକିତ୍ସା ପାଇଁ ଯଦି କୌଣସି ପ୍ରକାର ଅସୁବିଧା ଆପଣଙ୍କର ହେଇଛି ତାହେଲେ ଆପଣ ଫାଷ୍ଟ ଏଡ୍ର ସୁବିଧା ନେଇପାରିବେ। ଆମର ଲାଲକୋ ନଗର ପୂଜା ପରିସର ମଧ୍ୟରେ ବିଭିନ୍ନ ସ୍ଥାନରେ ଫାଷ୍ଟ ଏଡ୍ ସେଣ୍ଟର ମାନ ରହୁଛି, ଯଥା ଆମର ସୌରଭ ବିଦ୍ୟାଳୟ ତରଫରୁ ତାରିଣ ମନ୍ଦିର ଛକ ପାଖରେ ଫାଷ୍ଟ ଏଡ୍ ସେଣ୍ଟର ରହିଛି, ସେଥି ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତା ସହିତ ଲାଲକୋ ଫାଉଣ୍ଡେସନ ତରଫରୁ କଲ୍ୟାଣ ମଣ୍ଡପ ପାଖରେ ପରେ ଆମ କମ୍ୟୁନିଟି ସେଣ୍ଟର ପାଖରେ ମେକାନିକାଲ ସିଭିଲ ଡିପାର୍ଟମେଣ୍ଟ ଇଲେକ୍ଟ୍ରିକାଲ ଇଏସ୍ ଏବଂ କଣ୍ଟ୍ରାକ୍ଟର୍ସ ଆସୋସିଏସନ୍ ଏ ସମସ୍ତ ଡିପାର୍ଟମେଣ୍ଟକୁ ଆମର ପ୍ରଜାପତି କରୁଥିବୁ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କର ସହଯୋଗ ଆମେ ମାଲକନଗରରେ ସୁନ୍ଦର ସୁନ୍ଦର ପୂଜା ମଣ୍ଡପ ତିଆରି ହୋଇଛି ଏବଂ ବିଶ୍ୱକର୍ମାଙ୍କ ମୃତ୍ୟୁ ଗୁଡ଼ିକୁ ମଧ୍ୟ ବହୁତ ଆକର୍ଷଣ ହୋଇଛି। ତା ସହିତ ସମାଜକୁ ଶିକ୍ଷା ଦେଲା ପରେ ବହୁତ ପ୍ରକାର ଜିନିଷପତ୍ର ଆପଣ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆବେଦନ କରିପାରିବେ କିମ୍ବା ଆପଣଙ୍କ ବୁଥ ସ୍ତରୀୟ ଅଧିକାରୀଙ୍କ ଦ୍ୱାରା ପ୍ରଦତ୍ତ ଫର୍ମ 16 ଗୁଡ଼ିକୁ ଉକ୍ତ ବୁଥ ସ୍ତରୀୟ ଅଧିକାରୀଙ୍କ ପାଖରେ ଦାଖଲ କରିପାରିବେ। ସେ ଆପଣଙ୍କ ଭୋଟର ସହିତ ଭୋଟ ଆଧାର କରି ସଂଯୋଗ କରିଦେବେ। ଆଜ୍ଞା।
Yeah, yeah, yeah.